ଜୟ ଜଗନ୍ନାଥ। ବାପଘରେ ଯାଇ ପହଞ୍ଚିଥିବା ଝିଅଟାର ନିଆରା ସ୍ୱଭାବ ଦେଖି ଭାଇ, ଭାଉଜ, ବାପା, ମା, ନାତି, ନାତୁଣୀ, ପୁଅ, ବୋହୂ ସମସ୍ତେ ଖୁସି ହେଇଯାଇଥାନ୍ତି। ସେତେବେଳେ ବିଭିନ୍ନ ପ୍ରକାର ଖାଦ୍ୟ, ସୁସ୍ୱାଦୁ ଜିନିଷରେ ସେମାନଙ୍କୁ ପୋତି ଦେଇଥାନ୍ତି। ଆଉ ବାପ ଘରେ ବସିକିରି ଭାଉଜମାନଙ୍କ ସହିତ ବସି ଖାଉଥିବା ବେଳେ ଯେଉଁ ମଜା ହୁଏ ନା, ସଂସାର ହୁଏ ତ ସବୁଠାରୁ ଏଇ ସୁଖଟା କେଉଁଠି ନଥାଏ। ଆଉ ନୂଆ ନୂଆ ହେଇ ଆସିଥିବା ନାତି ନାତୁଣୀମାନେ ବହୁତ ଭଲ ଲାଗନ୍ତି। କେତେବେଳେ ହସି ଦିଅନ୍ତି ତ କେତେବେଳେ ନାଚନ୍ତି, କେତେବେଳେ ଖେଳନ୍ତି। ସେତେବେଳେ ଭୁଲି ହେଇଯାଏ ଯେ ମୁଁ ବାପ ଘରେ ନାହିଁ, ମୁଁ ସ୍ୱର୍ଗରେ ଅଛି। ସେଇ ସ୍ୱର୍ଗ ସୁଖ ମୁଁ ହରେଇଥିଲି 20 ବର୍ଷ ତଳେ, ଯେତେବେଳେ ବାପା ମୋତେ ବିଦା କରୁଥିଲେ ମୋ ସ୍ୱାମୀ ସାଥିରେ। ବାପା କହୁଥିଲେ, "ବାବୁରେ, ଟିକେ ରହ, ମୋ ଝିଅକୁ ମୁଁ ଦେଖିବି।" ମା ଆଖିରେ ଲୁହ ଥିଲା, ଭାଉଜ ଆଖିରେ ବି ଲୁହ ଥିଲା, ଭାଇ ଆଖିରେ ଲୁହ ଥିଲା, ଗାଁ ଗଣ୍ଡା ପରିଜନଙ୍କ ଆଖିରେ ବି ଲୁହ ଥିଲା। ଆଉ ନିଜେ ତ ନିଜର ଅସ୍ତିତ୍ୱ ହରେଇ ବସିଥିଲୁ। ସେ ଯେତେବେଳେ ଯାଇ ଶାଶୁଘରେ ପହଞ୍ଚିଲୁ, ଶାଶୁଘର ଲୋକ ବହୁତ ଆଦର କଲେ। ଏତେ ଆଦର କଲେ ଯେ ଜଣାପଡ଼ିଲାନି ବାପଘର ଛାଡ଼ିକିରି ଆସିଥିବା ଝିଅଟି ନିରୀହ ନା ଦୁଷ୍ଟ ନା ଆଉ କ'ଣ। କିଛି ଦିନ ବିତିଯିବା ପରେ ଆସ୍ତେ ଆସ୍ତେ ଘର ସଂସାର ଭିତରେ ତମେ ବୁଡ଼ି ରହିଲ। ସେଇ ଘର ସଂସାର ଭିତରେ କ'ଣ କ'ଣ ହେଇଯାଏ, ତାହା ଭଗବାନ ହିଁ ଜାଣନ୍ତି। ଭଗବାନଙ୍କ ପାଖରେ ଏ ଝିଅଟି ବଳି ପଡ଼ିଯାଏ, କେତେବେଳେ ଧନର ଦୁଃଖରେ, କେତେବେଳେ ମନର ଦୁଃଖରେ, ଆଉ କେତେବେଳେ ସଂସାର ଦୁଃଖରେ। ସେଇ ଦୁଃଖକୁ ବୋଝେଇ ବୋଝେଇ ଝିଅଟି ତା ହସ ଭୁଲି ଯାଇଥାଏ। ବାପଘର ଚପଳାମି ତା ପାଖରେ ଆଉ ନଥାଏ, କେବଳ ଥାଏ ମନରେ ଦୁଃଖ ଦରଦ ଭରା। ବାପ ଘରକୁ ଛୁଟିଯାଏ ସେଇ ଦୁଃଖ ଗୁଡ଼ାକ ସମସ୍ତଙ୍କ ଆଗରେ ସେୟାର କରିବା ପାଇଁ। ବେଳେବେଳେ ସେ ସେୟାରର ପରିଣାମ କିଛି ମିଳେନି, କିନ୍ତୁ ବାପଘର ଯାଇ ନିଶ୍ୱାସ ମାରିକିରି ଆସିଲା ପରେ ସତିକି ପୁଣି ତାକୁ ଆଉ କିଛି ଦିନ ବଞ୍ଚିବାକୁ ପଡ଼ିବ, କିଛି ଦିନ ଆଗେଇବାକୁ ପଡ଼ିବ। ପୁଣି ସୃଷ୍ଟିର ଚଳନ ଚଳନ୍ତି ନିୟମ ଭିତରେ ମାନିକିରି ସେ ଆଗେଇ ଚାଲିବ। ଅପେକ୍ଷା କରିଥିବ ମଶାଣିକି ଯିବ କେଉଁ ପର୍ଯ୍ୟନ୍ତ, ପୁଅମାନଙ୍କ କାନ୍ଧରେ, ନାତି ନାତୁଣୀଙ୍କ କାନ୍ଧରେ, ସଂସାରର ସହୋଦରମାନଙ୍କ କାନ୍ଧରେ। ଜୟ ଜଗନ୍ନାଥ, ଜୟ।